आसीगला चिकेन आसीगला फेस धुआई आसी देखो स्पेशल गेस्ट जे आसी जाती कौन पकेल लुण धनिया पाउडर पहला दही पड़े दही सहित भाई देखो पखाड़ कर दही पखाड़ दिस इज रमाकांत देउरी आरकेडी मोटो ब्लॉग माय यूट्यूब चैनल। तो भाई मैंने तो आज आम राउडे बना बिरियानी स्पेशल मोर गोटे स्पेशल गेस्ट आसुँच मोर गोटे सांगटे से आज बिरियानी बनाऊँगी फास्ट टाइम बिरियानी बनाऊँगी मो जो सांग आसूँ आपण मानक आसी सारा मीट कर आपण मैंने आगे भी देखी सारी सी बहुत दिन पर आसूँ सी कहला मोर कौन फेवरेट मत कौन तार खाइबार बहुत पसंद तार मत कहला बाबू भाई कौन स्पेशल गोटे कर आर गोटे बिरियानी बाछि नहीं आमर बिरियानी वीडियो आपण मानक बनाब आगर अच्छी बलिया भाई आसुँच देखु आमर मथुरा केक लका चप दुकान मालिक आसीगला चिकेन आसीगला फेस धुआई आसी आ पिला रसुण छड़ाऊँ एपटे अदा ये छड़ाऊँ राजू मसला तैयारी हो बिरियानी आ बलिया बाबू बस हाँ गेस्ट हिसाब से आसवे बलिया बाबू निरंजन भाई भाई मान देखो स्पेशल गेस्ट जे आसी जाती निरंजन भाई गोटे यूट्यूब चैनल अच्छी डीपी एक्सप्रेस साइड रे बस निरंजन भाई बस बिरियानी खाया मत आज निमंत्रण कराई कौन पकेल लुण लुण पहला देखो भाई केते बढ़िया की बिरियानी बनाउछन पीस सब चिकेन गुड़ा केते बढ़िया बढ़िया पीस सब आनी बिरियानी पीस स्वाद अनुसार लुण पके भाई कौन चैनल को सब्सक्राइब कर दो लाइक करियो आ शेयर कर दो जते पारिबो भाई बहुत परिश्रम करछन फर्स्ट टाइम पे बिरियानी बना हम दुकान में भाई को रोसई पूरा चोखा मु सही 20 किलोमीटर दूर रही 2 चमच हल्दी पके दवा लका गुंड लाल लंका गुंड कलर करने कलर न देखा खाया इच्छा हेनी धनिया धनिया पाउडर धनिया पाउडर पहला जीरा पाउडर गरम पड़गला जीरा पाउडर अल्प पकेबे बिरियानी मसला पहला गोले दिया तापर ना कौन दही दिया दही भी दिया 200 ग्राम दही दिया काटी दवा ना कटा है देखो
ଦହି ପଡ଼ୁଛି। ହେଇଯିବ ତାକୁ ଭଲସେ ଗୋଳା ହବ। ଗୋଳା ହବ। ଭଲସେ ଆକୁ ଗୋଳେଇ ଦେଇ ସାରିଲା ପରେ ତାକୁ ଅଧଘଣ୍ଟେ ଛାଡ଼ିଦେବ। ଅଧଘଣ୍ଟାରୁ 1 ଘଣ୍ଟା ମାରିନେଟ୍ କରିବ। ରଖିଦେବ ପାଖେ ଗୋଳେଇକି ରଖିଦେବ। ନହେଲେ ମସଲାଟା ଯେମିତି ଆ ଦେହରେ ପିଇଯିବ। ଆମ ଦୋକାନର ଭିଡ଼ିଓ ହେଉଛି ତ ସେଥିପାଇଁ ଏପଟେ ଏ ଦେଖ ଭାଇଙ୍କର କି ହରେକ ମାଲ ଦୋକାନ କେତେ ଜିନିଷ ଦେଖ ଦୋକାନ ଅଛି, ଦୋଳି ଅଛି। ଆଉ ଭାଇଙ୍କର ବହେ ଆଇଟମ୍ ଏଠି। ଏଇଟା ଦୋଳି, ହେଇପଟେ ଦୋଳି ଭାଇଙ୍କର। ଏଠି ଆଉ ଗୋଟେ ଦୋକାନ ଅଛି, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଦୋକାନଟା ଏଠି ଦେଖନ୍ତୁ ବନ୍ଦ ହେଇନି। ଏଇ ଯେଉଁ ଦୋକାନଟା ଛୋଟ ଦୋକାନଟା, ଏଇଟା ଭାଇଙ୍କର ଏଠି ଗୋଟେ ଦୋକାନ। ତାଙ୍କର ପିଲା 2-4ଟା ରଖିକି ତାଙ୍କର ଚଲେଇଛନ୍ତି ସଂସ୍ଥା। ଆଉ ଏଇ ଯେଉଁ ଦୋଳି ପଛପଟେ ଭାଇଙ୍କର ଜମ୍ପିଂ ଦୋଳିଟା ଅଛି। ଆଉ ହେଇଗଲା, ତାକୁ ଛାଡ଼ିଦେବା। ଏବେ ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବା ହେଲା, ରଖିଦେବା। ଏଥର କାମ କରିବା, ବାସୁମତୀ ଚାଉଳଟାକୁ ଧୋଇ ଆଣିବା। ହେଉଛି ବାସୁମତୀ ଚାଉଳ କଟା ହେଲା 1 କେଜି। ବିରିୟାନୀ ପାଇଁ ଇଏ ହେଉଛି ସ୍ପେଶାଲ। କେତେ ଚାଉଳ ଦେଖନ୍ତୁ। ଭଲସେ 3-4 ଧୁଆ ଧୋଇବେ। ଚାଉଳ ଧୁଆ ଚାଲିଛି ବାସୁମତୀ ଚାଉଳ। ଭଲସେ 3-4 ଧୁଆ ଧୋଇବେ। ଏଇଠି ଏଇଠି ତାଙ୍କର ପଡ଼ିଛି କ୍ୟାମ୍ପ। ଆଉ ଯେଉଁ ଦୋକାନ ସବୁ ପଡ଼ିଛି, ହରେକ ମାଲ ସବୁ ଦୋକାନ। ଆଉ ମୀନା ବଜାର। ଆଉ ଏଇନେ ଲୋକ ନାହାନ୍ତି, ଖରାବେଳଟା ହେଇଛି। 4ଟା-5ଟା ବେଳକୁ ଲୋକ ପ୍ରବଳ ଆସିବେ ଏଠିକି। ଆଉ ଗୋଟେ ମନ୍ଦିର କାମ ଚାଲିଛି ବୋଧେ। ଏଇଟା ଦେଖ, ଗୋଟେ ମନ୍ଦିର ଏଠି ଅଧା ହେଇଛି। ଆଉ ଏଗୁଡ଼ା ଇଲେକ୍ଟ୍ରିକ୍ ଗ୍ରିଡ୍ଟା ଏଠି। ଆଉ ଏଇଟା ଗୋଟେ କାମାକ୍ଷାନଗର ମାର୍କେଟ। ଆଉ ଏପଟେ ଭାଇଙ୍କର ଦେଖ ପଖାଳ ଖିଆ ଚାଲିଛି। ଭାଇରାଲ ପଖାଳ। ଶାଗ ପଖାଳ ନା ଓଡ଼ିଆଙ୍କର ମେନ୍ ଖାଇବା, ସବୁ ବଳ ଏଇଥିରୁ। ଦେଖିଦେ ଅଦାଟା। ଆଉ ସୁର ରାଉତରାୟ ଖାଲି ପଖାଳ ଖାଉଛି ବା, 3 ଟାଇମ୍ ପଖାଳ। ଆଉ ଆଜି କହୁଛି ପାଇକଙ୍କର ବଳ ପଖାଳ। ଏ ସତ କଥା ନା, ଓଡ଼ିଶାରେ ଆଉ କ'ଣ ଖାଇବା ଥିଲା କହିଲ? ନା ନାଇଁ, ଓଡ଼ିଶାରେ ଖାଇବା କହିଲେ ପଖାଳ। ପଖାଳଟା ମେନ୍। ଏବେ ପ୍ରକାର ହେଉଛି। ଅଦା ରସୁଣଟା ପଛରେ ଦିଆହେଲା, ମନେ ନଥିଲା। ଭାଇ ଟିକେ ଭୁଲି ଯାଉଛନ୍ତି। ବହୁତ ଦିନ ହେଲା, କାରଣ ଫାଷ୍ଟ ଟାଇମ୍ ମନ ଟିକେ କୁଆଡ଼େ ଉଡ଼ୁଛି ବାହାର ଏରିଆରେ। ଫାଷ୍ଟ ଟାଇମ୍ ପାଇଁ ବନା ହେଲା ନା, ସେଥିପାଇଁ ଫାଷ୍ଟ ଟାଇମ୍। ଭାଇ ଖାଲି ବୁଲି ବୁଲିକା ଖାଉଛନ୍ତି ବିରିୟାନୀ। ସବୁ ହୋଟେଲ ଦେଖିବା ଭିଡ଼ିଓ ପଡ଼ୁଛି। ବୁଲି ବୁଲି আমার ଫେଭରେଟ୍ ଖାଇବାଟା ହେଉଛି ବିରିୟାନୀ, କିନ୍ତୁ ବନେଇନି ନା। ଏ ହେଉଛି ମୋ ଭଉଣୀ ବନେଇବ ମସ୍ତ ଏ ବିରିୟାନୀ। ଦେଇଛି ବନେଇକି ବି ଖାଇଛି। ଭିଡ଼ିଓ ବି ପଡ଼ିଛି, ଭଉଣୀ ବନେଇଛି। ଏ ଦେଖ ଚିକେନ ଏଠି ଗୋଳା ଚାଲିଛି। ଅଦା ରସୁଣ ପେଷ୍ଟ ଦିଆହେଲା ନା? ଅଦା ରସୁଣ ପେଷ୍ଟ ହେଇଗଲା ଭାଇ। ହଁ ରେଡ଼ି ହେଇଗଲା। ଏଠି ଟିକେ ରହିବ, ଟାଇମ୍ ଲାଗିବ। ଅଧଘଣ୍ଟେ ରହିବ। ଏଠି ଚାଉଳ ବି ଦେଖନ୍ତୁ ଅଧଘଣ୍ଟେ ପାଇଁ ରହିଗଲାଣି। 2ଟା ଅଧଘଣ୍ଟେ ଛାଡ଼ି ଦିଆଯିବ, ତାପରେ ବନା ହେବ। ଆଉ ତାହେଲେ ତିଆରି ହେଲା ପରେ ଆପଣଙ୍କ ସାଙ୍ଗେ ଦେଖା ହବ। ପଖାଳ ଦିବସ ଦହି ସହିତ ଭାଇ ଦେଖନ୍ତୁ ପଖାଳ ଖାଉଛନ୍ତି। ଭାଇଙ୍କ ଭିଡ଼ିଓଟା ଟିକେ ଭାଇରାଲ କରମ। କ'ଣ ଏମିତି କିଛି ଭାଇରାଲ ନାହିଁ। ଭାଇ ପଖାଳ ଖାଇ ଶାଗ ଲାଷ୍ଟକୁ ପଖାଳ ଖାଇ ଭିଡ଼ିଓ କଲେଣି। ଆଉ ତମ ଭିଡ଼ିଓ ଭାଇରାଲ କରିବ ନା। ଆଉ ଦହି ସାଙ୍ଗକୁ ପଖାଳ। ସବସ୍କ୍ରାଇବର ବନ୍ଧୁଗଣ
ଦହି ଟିକେ ଟିକେ ଲାଗିବ ଆମ ସାଲାଡ଼ ପାଇଁ ଇଏ ପାଇଁ ପସନ୍ଦ ପାଇଁ ଦହି ପଖାଳ ପାଣି କାଇଁ ପାଣି ଦିଆ ହବ ଏଇଠି ପଖାଳକୁ ଶାଗ ଦେଶୀ ପୁରା ଓଡ଼ିଆ ଖାଇବା ଭାଇ ଖାଉଛନ୍ତି ଭିଡ଼ିଓ ଭାଇରାଲ ଯେମିତି ହେବାର ଅଛି ବିରିୟାନୀ ପଖାଳ ମାଡ଼ ହବ ନା କ'ଣ ତାପରେ ହବ ବିରିୟାନୀ ଏଇନେ କିନ୍ତୁ ପଖାଳ ମାଡ଼ ଫାଟ ହେଇଯାଉ ପଖାଳ ମାଡ଼ ଆଉ ଦର୍ଶକ ବନ୍ଧୁମାନେ ଯିଏ ଖାଇବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି କଣ୍ଟାକ୍ଟ କରନ୍ତୁ ଦହି ପଖାଳ ଖାଇବା ପାଇଁ ବାବୁ ଭାଇ ସହିତ କଣ୍ଟାକ୍ଟ କରନ୍ତୁ ନା କମେଣ୍ଟରେ ଲେଖନ୍ତୁ ଆମର ଖାଇବାର ଇଚ୍ଛା ଅଛି ଇଚ୍ଛୁକ ଅଛି କମେଣ୍ଟ ଭାଇକି କହିନୁ ଭାଇ ତମ ଖାଇକି ଆସୁଛନ୍ତି ସେ ଦହି ପଖାଳ ଖାଇବେନି ଆପଣ ମାନଙ୍କର ଯଦି କାହାର ଇଚ୍ଛୁକ ଅଛନ୍ତି ତାହେଲେ ଆସନ୍ତୁ ହଁ ଏଥର ଖାଅ କେମିତି ଲାଗୁଛି ବହୁତ ଟେଷ୍ଟି ଲାଗୁଛି ମୋର ପ୍ରିୟ ଖାଦ୍ୟ ପଖାଳ ଦହି ପଖାଳ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ ସମସ୍ତଙ୍କ ମୋର ଫେଭରାଇଟ୍ ଦହି ପଖାଳ ଖରାଦିନ ନ ଖାଇବ ଚେତା ବୁଡ଼ି ପଡ଼ିବ ହଉ ଓଡ଼ିଆ ମାନଙ୍କର ତ ବେଶୀ ପ୍ରିୟ ଆଉ ଧର ଖାଅ ଦିଅ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଆଉ ଭାଇଙ୍କ ପଖାଳ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବେ ଆଉ ବିରିୟାନୀ ବନେଇବା ଆଉ ତାପରେ ବିରିୟାନୀ ଭିଡ଼ିଓ ଦେଖିବା ଆଉ